ଏବେ ଚାଷୀମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ପ୍ରକୃତ ଚାଷୀ ଖୋଜିବେ ମୋହନ ସରକାର। ଜାନୁଆରୀରୁ ଆରମ୍ଭ ହେବ ଏହି ପଞ୍ଜୀକରଣ। ଚାଷୀଙ୍କୁ ମିଳିବ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି, ଯାହାର ନାମ ହେଲା ଡିଜିଟାଲ କୃଷକ କାର୍ଡ଼। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଏବେ ସରକାର ନେଇ ଆସିଛନ୍ତି ଚାଷୀମାନଙ୍କ ପାଇଁ 14 ଟିକିଆ ନମ୍ବର ବିଶିଷ୍ଟ ଡିଜିଟାଲ କୃଷକ କାର୍ଡ଼, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଥିପାଇଁ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ସବୁ ଜିଲ୍ଲାମାନଙ୍କୁ ଆକ୍ସନ୍ ପ୍ଲାନ୍ ଏବଂ ଏସ୍ଓପି ପଠାଇଛି କୃଷକ ବିଭାଗ। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଏଥିପାଇଁ ସବୁ ପଞ୍ଚାୟତରେ ଖୋଲିବ ସ୍ୱତନ୍ତ୍ର ଶିବିର। ଏହି ଶିବିରରେ ଦୁଇ ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ ଓ ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଶିବିର ତଦାରଖ ଦାୟିତ୍ୱରେ କୃଷି ଓ ଓଭରସିଅର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରେ ଜଣେ ରହିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ପଞ୍ଜୀକରଣ ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ, ଯାହା ଆପଣମାନେ ଯାଇ ଜନସେବା କେନ୍ଦ୍ରରୁ କିମ୍ବା ମୋ ସେବା କେନ୍ଦ୍ରରୁ ଆପଣମାନେ ଯାଇ ଆବେଦନ କରିପାରିବେ।